ମାର୍କେଟ ଯାଇଥିଲେ, ଶାଗ 2 ବିଡ଼ା ଆଣିଛନ୍ତି। ଦେଖନ୍ତୁ ଶାଗ ଗୁଡ଼ା କେମିତି ହେଇଛି, ବଢ଼ିଆ ହେଇଛି। ଆଉ ଭେଣ୍ଡି ଆଣିଛନ୍ତି, ଭେଣ୍ଡି ଶାଗ ଦେଖନ୍ତୁ କାଟ ହବ। ଶାଗ ଶାଗ ଭାଜିବୁ ଆଉ ପଖାଳ ଭାତ ଖାଇବୁ, ଭେଣ୍ଡି ଭଜା ହବ। ମୋ ଝିଅ ପୁରା ଶାଗ ଦେଖିକି ପୁରା ପାଗଳ ହେଇଗଲାଣି। କଟା ହେଇଯିବ, ଶାଗ କଟା ହେଇଗଲା, ଭେଣ୍ଡି କଟା ହେଇଗଲା, ସବୁ ହେଇଗଲା। ଶାଗ, ଆଳୁ, ଭେଣ୍ଡି ସବୁ କଟା ହେଇଯାଇଛି, ମସଲା ରେଡ଼ି ହେଇଗଲାଣି ସବୁ ଭଜାଭଜି କରିବା ପାଇଁ। ଆଉ ତେଲ ପକାଇଲା, ଫାଷ୍ଟ ଶାଗ ଭାଜିବା। ତା ଦେହରେ ଲଙ୍କା, ପିଆଜ ଛେଚିଥିଲି, ରସୁଣ ପକେଇକି ଶାଗ ଭାଜିବା। ଆଉ ହେଇଗଲାଣି ପିଆଜ ରସୁଣ, ତା ଦେହରେ ଶାଗ ଡାଲି ଭାଜିଦେବା ପକେଇକି। ଆଉ ଶାଗରେ ଲୁଣ ପକାଇ, ସ୍ୱାଦ ଅନୁସାରେ ଲୁଣ ପକାଇ ପକାଇଦେଲେ ତା ଦେହରେ ପାଣି ମେଞ୍ଚେ ବାହାରିବ ଶାଗରୁ। ପାଣି ଟିକେ ମରିଗଲେ ତା ଶାଗଟା ଟିକେ ଭଲ ଲାଗିବ, ସନ୍ତୁଳ ହେଇଯିବ। ପୁରା ପାଣି ଅଂଶଟା ମରିଗଲେ ଶାଗଟା ବହୁତ ଭଲ ଲାଗିବ। ପାଣି ବି ଏପର୍ଯ୍ୟନ୍ତ ଅଛି, ପାଣି ବି ମରିନି, ଆଉ ଅଛି। ଶାଗରୁ ପାଣି ଟିକେ ମରିଗଲାଣି ଆଉ ଶାଗ ହେଇଗଲାଣି ବି। ଶାଗ ହେଇଗଲା ପରେ ଶାଗ ଗୋଟେ ଅଲଗା ଜାଗାରେ ବାହାର କରିଦେଇକି ରଖିଦେବା। ହେଇଗଲାଣି, ସେ ବାହାର କରିକି ରହିଗଲା ଗୋଟେ ଅଲଗା ଜାଗାରେ। ଫେରେ ଭେଣ୍ଡି ଆଳୁ ଭାଜିବା ପାଇଁ ଫୁଟଣ, ପିଆଜ, ଲଙ୍କା ପକା ହେଲା। ପିଆଜ ଟିକେ ହେଲା ପରେ ତା ଦେହରେ ଭେଣ୍ଡି ପକାଇଦେବା। ହେଇଗଲା, ଭେଣ୍ଡି ପଡ଼ିଗଲା। ଭେଣ୍ଡି ଟିକେ ସନ୍ତୁଳି ହେଇଗଲେ ତା ଦେହରେ ଆଳୁ ପକାଇଦେବା। ଆଳୁ ପକାଇବା, ଭେଣ୍ଡି ସନ୍ତୁଳି ହେଇଗଲାଣି ତ ଆଳୁ ପକାଇଦେଲା। ଆଳୁ ଗୋଟେ କାଟିଥିଲି, ପକାଇଦେଲେ। ତାପରେ ଲୁଣ, ସେଇଟା ସେ ସନ୍ତୁଳି ହେଇଗଲେ ଲୁଣ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇକି ତାକୁ ଟିକେ ଭାଜିଦେବା। ମୋତେ ଜଣେ ଦିଦି କହିଥିଲେ ଆଉ ଏମିତି ଭଜାଟା ଭାଜିଲେ ଭଲ ଲାଗିବ, ଟେଷ୍ଟ ଲାଗିବ। ଆଉ ମୁଁ ସେବେଠୁ ଭାଜୁଛି, କିନ୍ତୁ ବଢ଼ିଆ ଟେଷ୍ଟ ଲାଗୁଛି ଶାଗ। ଆଉ ଭେଣ୍ଡି ଆଳୁ ଭଜା ହେଇଗଲା, ଆଉ ଟିକେ ଇଏ ହେବ। ଏଇ ଭେଣ୍ଡି ଆଳୁ ବି ଭଜା ହେଇଗଲା, ଘୋଡ଼େଇ ଦେବା ତାକୁ, ଟିକେ ପରେ ହେଇଯିବ। ସିଝିଗଲାଣି ଭେଣ୍ଡି ଆଳୁ। ଖଡ଼ିକା ମାରିକି ଦେଖିଦେବା ସିଝିଛି କି ନାହିଁ। ସିଝିଗଲାଣି, ଖଡ଼ିକା ମାରିକି ଦେଖ। ତାକୁ ଭେଣ୍ଡି ଆଳୁକୁ ଗୋଟେ ଜାଗାରେ ବାହାର କରିଦେବା ଗୋଟେ ପ୍ଲେଟ୍ରେ। ଶାଗ ଭେଣ୍ଡି ଆଳୁ ଭଜା, ପଖାଳ। ପଖାଳ ଆଜି ଖାଇବେ ମୋ ଏ ଖାଉଛନ୍ତି, କାହାକୁ ବି ଅନଉନାହାନ୍ତି, ସବୁ ଏକା ଏକା ଖାଇଦେବେ ବୋଧେ। ମୋ ଝିଅ ସେଠି ବସିକି, ମୋତେ ଖାଇବାକୁ ଦଉନଲ, ତମେ କ'ଣ ଏକା ଖାଇଦେଉଛ, ମୋ ଝିଅ କହୁଛି।